କି ପାପ କଲୁ ଆମେ କେତେ ବୁଝେଇବି ତୋତେ ବାହା ହେବିନି ଶ୍ୱଶୁର ଘରକୁ ଯିବିନି ଶାଢ଼ୀ ପିନ୍ଧିବିନି ଚୁଡ଼ି ପିନ୍ଧିବିନି ବିନ୍ଦି ଲଗେଇବିନି ଶାଶୁ ଶ୍ୱଶୁରଙ୍କ ସେବା କରିବିନି ସେଇଟା କ'ଣ ସମ୍ଭବ ହଁ କେତେ ବୁଝେଇବି ତୋତେ କେତେ ବୁଝେଇବୁ ଆମେ ତୋତେ ଜାଣିଛୁ ତୋ ମା କେତେ ବୟସରେ ଘରକୁ ଆସିଥିଲା ଆମ ଘରକୁ ଆସିଥିଲା ହଁ ଏବେ କେତେ ବଢ଼ିଆ ଘର ବସେଇଛି ବସେଇଛି ନା ନାହିଁ ହଁ ମୁଁ ତୋ ସାଙ୍ଗରେ କଥା ହେଉଛି